ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ମୁଁ ଦୀର୍ଘ 8-10 ବର୍ଷ ହେଲା କୁକୁଡ଼ା ଚାଷ କରିଆସୁଛି। ଆଗେ ଯେଉଁ କରୁଥିଲି ଆମର ଏ ଯେଉଁ ବନରାଜ କୁକୁଡ଼ା ଆଉ ଦେଶୀ କୁକୁଡ଼ା ଆଉ କିଛି ବ୍ରଏଲର କୁକୁଡ଼ା ଏସବୁ କରିଆସୁଥିଲି। ଏବେ ଗୋଟେ 1.5 ବର୍ଷ ହେଲା ମୁଁ ବ୍ରଏଲର ଫାର୍ମ କରିଛି। ବ୍ରଏଲର ଫାର୍ମ ଯେଉଁ କରିଛି ସେଇଟା 2 ପ୍ରକାର ମୁଁ ବ୍ରଏଲର ଫାର୍ମ କରିଛି। ଗୋଟେ ଇଣ୍ଟିଗ୍ରେସନ୍ ଫାର୍ମିଂ ଆଉ ଗୋଟେ ନିଜେ ମାର୍କେଟିଂ କରିବା ପାଇଁ। ନିଜେ ମାର୍କେଟିଂ କରିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଯଦି ଆପଣ 2000 କୁକୁଡ଼ାର ଯଦି ଗୋଟେ ସେଟ୍ କରିବେ ତାହେଲେ 125 ଫୁଟ ଓଷାରେ 130 ଫୁଟ ଲମ୍ବାରେ ଗୋଟେ ସେଟ୍ ବନାଇବା ପାଇଁ ପଡ଼ିବ। ତାର ଦାନା ରଖିବା ପାଇଁ ଗୋଟେ ଘର ବନାଇବା ପାଇଁ ପଡ଼ିବ। ଇଲେକ୍ଟ୍ରିସିଟି ତାଙ୍କର ପାନୀୟ ଜଳ ପାଇଁ ଗୋଟେ ନଳକୂଅ କରିବା ପାଇଁ ପଡ଼ିବ। 2000 କୁକୁଡ଼ା ଚିଆଁ ଯେଉଁ ଆପଣ ଛାଡ଼ିବେ ସେ 2000 କୁକୁଡ଼ା ଆପଣ ଚିଆଁ ଆଣିବା ପାଇଁ ପାଖରେ ଯେକୌଣସି ଯେଉଁ ହେଚିଂ ଥିବ ସେଠି ଆଗରୁ ବୁଝିଥିବେ। ଆମର 2000 କୁକୁଡ଼ା ଆଣିଲେ ଆମର ଛୁଆ ସାଧାରଣତଃ 25 ଟଙ୍କାରୁ 30 ଟଙ୍କା ଯେଉଁ ବ୍ରଏଲର ଫାର୍ମ ମୁଁ ନିଜେ କରିବା ପାଇଁ 2000 ଚିଆଁ କିଣିକି ଆଣିଥିଲି। ଆଉ ଆମର ଯେଉଁ ହେଚିଂ ହେଚେରୀ ଅଛି ତା ସହିତ ଆଗରୁ କଣ୍ଟାକ୍ଟ କରିଥିଲି, 15 ଦିନ ଆଗରୁ କଣ୍ଟାକ୍ଟ କରି ଆଡ଼ଭାନ୍ସ କରିଥିଲି। ସେ ଚିଆଁ ବାହାରିଲା ପରେ ତାପରେ ସେ ଚିଆଁ 2000 ଚିଆଁ ମୋତେ ଦେଲେ। ତାପରେ ସେ ଚିଆଁ ଯେତେ ଥିଲା ଆସିଲା ପରେ ତାକୁ 3-4 ଦିନ ତାକୁ ବୋର୍ଡିଂ କରି ତାକୁ ଲାଇଟ୍ ଦେଇକି ରଖିଲି। ଆଉ ତା ତୃତୀୟ ଦିନରୁ ଆଉ 6ଷ୍ଠ ଦିନ ପର୍ଯ୍ୟନ୍ତ ତାର ଗୋଟେ ଆଣ୍ଟିବାୟୋଟିକ୍ ମେଡ଼ିସିନ୍ ଦେଲି। ତାପରେ ତାର ଯେଉଁ ଦାନା ଦିଆହେଉଛି ପ୍ରଥମ ଦିନରୁ 10-12 ଦିନ ପର୍ଯ୍ୟନ୍ତ ଦିଆହେଉଛି ଯେଉଁଟା ଷ୍ଟାର୍ଟର। ତାପରେ 12 ଦିନରୁ 24 ଦିନ ପର୍ଯ୍ୟନ୍ତ ଆଉ ଗୋଟେ 2 ନମ୍ବର ଦାନା ଦିଆହେଉଛି ପ୍ରି ଷ୍ଟାର୍ଟର। ତାପରେ 24 ଦିନରୁ 40 ଦିନ ପର୍ଯ୍ୟନ୍ତ ଫାଇନାଲ୍ ଦାନାଟା ଦିଆହେଉଛି, ଫିନିସର୍ଟା ଯେଉଁଟା କୁହାଯାଉଛି। ମୁଁ ଯେଉଁ ଆଣିଲି ତାପରେ ତାର ଗୋଟେ ସପ୍ତାହକୁ ଥରେ ତାକୁ 3 ଦିନ ଏ ଯେଉଁ ଆମର ଲିଭର୍ ଟର୍ନିଂ ଆଣିକି ଦେଲି। ପାଟ କେୟାର ଓଲି 52 ଏସବୁ ଲିଭର୍ ଟର୍ନିଂ ମିଳୁଛି ସେ ଯାକ ଆଣିକି ଦେଲି। ତାପରେ ଯେତେବେଳେ ଚିଆଁଙ୍କୁ 9 ଦିନ ହେଲା ସେ 9 ଦିନରେ ତାଙ୍କୁ ଗୋଟେ ଭ୍ୟାକ୍ସିନ୍ କରାହେଲା, ସେଇଟା ଆଇଡ୍ରପ୍ ସାହାଯ୍ୟରେ ଦିଆହେଲା। ତାପରେ ପୁଣି ଯେତେବେଳେ 14 ଦିନ ହେଲା ସେତେବେଳେ ଆଉ ଗୋଟେ ଭ୍ୟାକ୍ସିନ୍ ଦିଆହେଲା ଆଇଡ୍ରପ୍ ହିସାବରେ। ତାପରେ ଯେତେବେଳେ 18 ଦିନ ହେଲା ସେତେବେଳକୁ ଆଉ ଗୋଟେ ଭ୍ୟାକ୍ସିନ୍ ଦିଆହେଲା, ସେଇଟା ଆମର ଏ ଯେଉଁ ଆଇସ୍ରେ ପାଣି କରିକି ତାକୁ ପିଇବାକୁ ଦିଆ ହେଇଗଲା। ଯେ ଆମର ତଳେ ଯେଉଁ ଆମର ଚଷୁ ପଡ଼ିଥାଉଛି ସେଇଟାକୁ ପ୍ରତିଦିନ ଏପଟ ସେପଟ ତାକୁ ଘାଣ୍ଟିବାକୁ ପଡ଼ୁଛି, ସେତେ ସେଇଟା ଶୁଖିଲା ରହିବ ସେତେ ଭଲ। ଆଉ ମଝି ମଝିରେ କେତେବେଳେ କ'ଣ ଅସୁବିଧା, ଯେତେବେଳେ ଯେଉଁଟା ଅସୁବିଧା ହେଉଥିଲା କେତେବେଳେ ଟିକେ ପତଳା ଝାଡ଼ା ହେଉଥିଲା, କେତେବେଳେ ଖାଉନଥିଲେ, ସେସବୁ ଅସୁବିଧା ହେଲେ ଆମର ଯେଉଁ ଭେଟେନାରୀର ସାଇଣ୍ଟିଷ୍ଟ ଜଣେ ଅଛନ୍ତି ତାଙ୍କ ସହିତ ପରାମର୍ଶ କରିକି ତାଙ୍କେ ଯେଉଁ ମେଡ଼ିସିନ୍ କହିଲେ ସେସବୁ ଆଣିକିରି ଦେଲି। ସେ ପ୍ରତିଦିନ ତାକୁ ଓଜନ କରିକିରି ଓଜନ ବି କେତେ ହେଉଛି କ'ଣ ସେଇଟା ବି ରେକର୍ଡ଼ କରି ରଖୁଥିଲି। 40 ଦିନର କୁକୁଡ଼ା ହେଲା ବେଳକୁ ସେଇଟାକୁ ମୋର 2 କିଲୋରୁ 2 କିଲୋ 100-150 ଗ୍ରାମ ଏମିତି ଓଜନ ଆସିଥିଲା। ଏ ଯେଉଁ 2000 କୁକୁଡ଼ା ନିଜେ ଯେଉଁ ଛାଡ଼ିଥିଲି ମୋର କୁକୁଡ଼ା ଚିଆଁ ଯେଉଁ ଆସିଥିଲା ସେଇଟା 28 ଟଙ୍କା ଲେଖେ ନେଇଥିଲା, ପ୍ଲସ୍ ଆଣିବା ପାଇଁ ଟ୍ରାନ୍ସପୋର୍ଟ ଚାର୍ଜ 2 ଟଙ୍କା, ଏମିତି 30 ଟଙ୍କା ଲେଖେରେ 2000 ଛୁଆ ପାଇଁ 60,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ଆମର ଯେଉଁ ଦାନା ଆମର 50 କିଲୋ ପ୍ୟାକେଟ୍ର 120 ବସ୍ତା ଦାନା ଖାଇଲେ 40 ଦିନରେ କେଜି 32 ଟଙ୍କା ଲେଖେରେ ଆଣିଥିଲି, ତ ସେଇଟା ଗୋଟେ 190,000 ଟଙ୍କା ଖର୍ଚ୍ଚ ହେଲା। ମେଡ଼ିସିନ୍ ଖର୍ଚ୍ଚ ଏଇଟା ଗୋଟେ 7-8 ହଜାର ଟଙ୍କା ହୋଇଥିଲା। ଆଉ ଗୋଟେ କାମ କରିବା ପାଇଁ ଗୋଟେ ପିଲାଟି ଅଛି ସିଏ ମାସକୁ 6,000 ଟଙ୍କା ନେଉଛି। ତାପରେ ଯେତେବେଳେ ମୋର 40 ଦିନର କୁକୁଡ଼ା ହେଲା ତ ସେ କୁକୁଡ଼ା 2 କିଲୋ 2 କିଲୋ 100 ଏମିତି ହେଇକିରି ପ୍ରାୟ 4 ଟନ୍ ଓଜନର କୁକୁଡ଼ା ପାଇଲି। ତ ସେତେବେଳୁ ଆମର ମାର୍କେଟ ରେଟ୍ ପେପର ରେଟ୍ ହିସାବରେ ଯେଉଁ କାଉଣ୍ଟର୍ ଆଣୁଥିଲି ସେତେବେଳେ 100 ଟଙ୍କା ଥିଲା, ସେଇଟା ସେ 100 ଟଙ୍କାଟା କେତେବେଳେ 80-90 ଆସୁଛି, କେତେବେଳେ 100+ ବି 120 ପର୍ଯ୍ୟନ୍ତ ବି ଯାଉଛି। ମୋର ଦେଲାବେଳକୁ 100 ଟଙ୍କା ଲେଖିଥିଲା, ତ 4 ଲକ୍ଷ ଟଙ୍କା ମୁଁ ସେଇଥିରୁ ପାଇଲି। 4 ଲକ୍ଷ ଟଙ୍କା ପାଇଲେ ଆମର ଦାନା ଖର୍ଚ୍ଚ, ମେଡ଼ିସିନ୍ ଖର୍ଚ୍ଚ, ଚିଆଁ ଖର୍ଚ୍ଚ ଏସବୁ ମିଶେଇକି 2,70,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ 130,000 ଟଙ୍କା ଗୋଟେ ବେଚ୍ରେ ଲାଭ ପାଇଲି। ଗୋଟେ ସେଟ୍ ଯେଉଁ କରିଛି ସେଇଟା ଇଣ୍ଟିଗ୍ରେସନ୍ରେ ଦେଇଛି, ସେ ଇଣ୍ଟିଗ୍ରେସନ୍ ଫାର୍ମିଂ ହେଇଛି ଆମର ପ୍ରିମିୟମ୍ କମ୍ପାନୀ ସହିତ, ସେଇଟା ତାଙ୍କେ ନିଜେ ଛୁଆ ଦେଉଛନ୍ତି।
ସେଇଟା ବି 2000 କାପାସିଟିର ସେ ସାଇଡ଼ଟା ସେଇଟା ତାଙ୍କେ ଛୁଆ ଦେଉଛନ୍ତି, ପ୍ଲସ୍ ମେଡ଼ିସିନ୍ ତାଙ୍କେ କିଛି ଦେଉଛନ୍ତି, ମୋତେ କିଛି କିଣିବାକୁ ପଡ଼ୁଛି, ପ୍ଲସ୍ ଦାନା ବି ତାଙ୍କେ ଦେଉଛନ୍ତି। ଆଉ ତାଙ୍କର ଆସିକି ସୁପରଭାଇଜର ଆସି ପ୍ରତିଦିନ ଦେଖି ଭିଜିଟ୍ କରି ସବୁ ଯାଉଛନ୍ତି। ସେଇଟା ଯେଉଁ 2000 ଛୁଆ ପଡ଼ିଥିଲା 55,000 ଟଙ୍କା ଭିତରେ ମୋର କମିଶନ ଆସିଥିଲା ଗୋଟେ ବ୍ୟାଚ୍ରେ। ଆଉ ଯଦି ଚାଷୀ ଭାଇମାନେ କରିବାକୁ ଚାହୁଁଛନ୍ତି ତ ନିଜେ ଯଦି କରିବେ, ତାହେଲେ ଯଦି ଆପଣ ମାର୍କେଟିଂ କରିପାରିବେ ଆଉ ଚିଆଁ ଦାନା ଏସବୁ ଖର୍ଚ୍ଚ ଦେଇକି ମାର୍କେଟିଂ ଯଦି ନିଜେ କରିପାରିବେ, ନିଜେ ଛାଡ଼ିଲେ ଭଲ। ଆଉ ଯଦି ଏସବୁ କରିପାରିବେନି ତ ଖାଲି ସେଡ୍ କରିବେ, ମାନେ ସେଡ୍ କଲେ ଯେକୌଣସି କମ୍ପାନୀ ସହିତ ଆପଣ ଏଗ୍ରିମେଣ୍ଟ କରିପାରିବେ, ତାଙ୍କେ ସେସବୁ ଦେବେ। କିନ୍ତୁ ସେଇଟା ସେ ଯେଉଁ ସେଇଟାରେ ଗୋଟେ 2000 କୁକୁଡ଼ାରେ 50,000 ଖଣ୍ଡେ ପ୍ରଫିଟ୍ ମିଳୁଛି, ଆଉ ଏଇଟାରେ 20-30 ମାନେ ଦୁଇ ତାଠୁ ଏଇଟା 2 ଗୁଣ ଲାଭ ରହୁଛି। ସେଥିପାଇଁ ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି, ଏ 2ଟା ଯାକ ଅପସନରୁ ଯେଉଁଟା ଆପଣ କରିପାରିବେ ସେଇଟା କରନ୍ତୁ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେ ଚାଷୀମାନେ ଭିନ୍ନ ଭିନ୍ନ ପ୍ରକାରର ଫଳ ଚାଷ କରିଥାନ୍ତି, ଯଥା ଆମ୍ବ, ପଣସ, ପିଜୁଳି, ନଡ଼ିଆ, ସେପଟା ଇତ୍ୟାଦି। ଏମିତି ଏକ ଫଳ ଅଛି ସେଥିରେ ଫ୍ୟାଟ୍ ବେଶୀ ନଥିବ, କାର୍ବୋହାଇଡ୍ରେଟ୍ ବେଶୀ ନଥିବ, ସେଥିରେ ଅଧିକ ମିନେରାଲ୍ ରହୁଥିବ ଓ ଭିଟାମିନ୍ ରହୁଥିବ। ଏହାକୁ ଚିନ୍ତା କରି ବୈଜ୍ଞାନିକମାନେ ଏକ ଫଳର ପ୍ରଚାର କରିଲେ, ଯାହାଦ୍ୱାରା ଚାଷୀ ଚାଷ କରି ଅଧିକ ଅମଳ ପାଇବା ସହିତ ଅଧିକ ଲାଭ ପାଇପାରିବ। ଏହିପରି ଏକ ଫଳ ହେଲା ଡ୍ରାଗନ୍ ଫ୍ରୁଟ୍। ଏହି ଡ୍ରାଗନ୍ ଫ୍ରୁଟ୍ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯିବ ସେହି ବିଷୟରେ ସମ୍ବଲପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଚିପିଲିମାର ବରିଷ୍ଠ ବୈଜ୍ଞାନିକ ସ୍ୱାଗତିକା ଶ୍ରୀଚନ୍ଦନ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଯେହେତୁ ଏଇଟା ବାହାର ଦେଶରୁ ଆସିଛି, ତେଣୁ ଆମେ ଦେଖିଛୁ ଡ୍ରାଗନ୍ ଫ୍ରୁଟ୍ର ଅନେକ କଲର୍ ଅଛି, ଯେପରିକି ତା'ର ଭିତର ଧଳା କଲର୍, ଭିତର ବାଇଗଣୀ କଲର୍, ଆଉ ଗୋଟେ ଭିତର ଲାଲ କଲର୍, ଆଉ ଗୋଟେ ଉପର କୋଟିଂ ଆପଣ ଦେଖିବେ ତା ଚୋପାଟା ୟେଲୋ କଲର୍ ଅଛି। ଆଉ ପ୍ରାୟତଃ ସାଧାରଣତଃ ଆମେ ଲାଲ କଲର୍ ଉପର କୋଟିଂ ଦେଖୁଛେ, କିନ୍ତୁ ସବୁଠୁ ଭଲ ଭେରାଇଟିଟା ଆମେ ଦେଖିଛେ ଯେଉଁଟାକି ଉପର ଲାଲ ଥିବ ଆଉ ଭିତର ବାଇଗଣୀ କଲର୍ ଥିବ, ତା'ର TSS ବି ଅଧିକା ଅଛି, ବହୁତ ମିଠା ବି ଥାଏ। ଡ୍ରାଗନ୍ ଫ୍ରୁଟ୍ରେ ବି ଆପଣଙ୍କର ହାଇବ୍ରିଡ଼୍ ଭେରାଇଟି ମିଳୁଛି ବା ଉନ୍ନତ ଅମଳକ୍ଷମ ଭେରାଇଟି ବି ମିଳୁଛି। ଦେଖିବେ ଉନ୍ନତ ଭେରାଇଟି ଭିତରେ ଆପଣଙ୍କର ରହିଲା ନଦିଆ, ଗୋଟେ ରହୁଛି ଭଲ ଭେରାଇଟି, ଆଉ ଗୋଟେ ହେଉଛି ଆପଣଙ୍କର ଡାର୍କ ପିଙ୍କ ଯେଉଁଟା ରହୁଛି, ଆଉ ଜିଆଣ୍ଡ ପିଙ୍କ ଗୋଟେ ରହୁଛି ଭେରାଇଟି ରହୁଛି, ଯେଉଁଥିରେ କି ଆପଣଙ୍କର ଭଲ ଅମଳ ଆସେ। ଆଉ ତା'ର କଲର୍ ଆପଣଙ୍କର ଯେମିତି ଯେଉଁଟା କହିଲି ଡାର୍କ ପିଙ୍କ କଲର୍, ଡାର୍କ ୟେଲୋ କଲର୍, ଏଗୁଡ଼ା ସବୁ ଠିକ୍ସେ ରହିବ, ମାନେ କମ୍ପେୟାର ଧଳାଠାରୁ କମ୍ପେୟାର କରିବ ଲାଲ୍ଟା, ଲାଲ୍ଟା ବଜାରରେ ବହୁତ ଭଲ ଲୋକମାନଙ୍କ ପ୍ରିଫରେନ୍ସ ଅଛି, ଆଉ ତା'ର ରେଟ୍ ବି ଅଧିକା ଯାଉଛି। ଯେପରିକି ଆପଣ ଜାଣିଛନ୍ତି ପ୍ରତ୍ୟେକ ଚାଷ ପାଇଁ ବାଲିଆ ଦୋରସା ମାଟି ନିହାତି ଆବଶ୍ୟକ, ତେଣୁ ଡ୍ରାଗନ୍ ଫ୍ରୁଟ୍ ବି ଆପଣଙ୍କର ସିଜୁ ଜାତୀୟ ଜିନିଷ ହେଲେ ବି ଆପଣଙ୍କୁ ଏଇଟା ବାଲିଆ ଦୋରସା ମାଟି ହେଲେ ଭଲ, ଯଦି ବି ନ ଅଛି ଅଲଗା ମାଟି ହେଲେ ବି ମୋଟାଳିଆ ମାଟି କି ଚିକ୍ଟା ମାଟି ହେଲେ ବି ଏଇଟା ଚଳିବ। ବାକି ତା ଦେହରେ ଆପଣ ସାର ଦେଇ ଖତ ଦେଇକି ତାକୁ ମାଟିଟାକୁ ଚେଞ୍ଜ କରିପାରିବେ, ଧାଡ଼ିକୁ ଧାଡ଼ି 4 ମିଟର, ଗଛକୁ ଗଛ 3 ମିଟର, କିମ୍ବା ଆପଣଙ୍କ ସୁବିଧା ଅନୁସାରେ ଆପଣ ଅଧିକା କମ୍ ବେଶୀ ବି କରିପାରିବେ। ମାଟିର ହୁଡ଼ା ଟେକିକି ଗଛଟିକୁ ଲଗାଇବେ, ଯାହାଦ୍ୱାରା କି ଆମେ ସବୁବେଳେ ଧ୍ୟାନ ଦେବା ଗଛ ମୂଳରେ ଯେମିତି ପାଣି ଜମିବନି, କିନ୍ତୁ ଡ୍ରିପ୍ ଆକାରରେ ପାଣି ଦେଲେ ଏ ଗଛଟି ଭଲ ବେଶ ହୃଷ୍ଟପୃଷ୍ଟ ଭାବରେ ବଢ଼େ। ମେନ୍ ଯତ୍ନ ହେଉଛି ଆପଣ ଆର ମୂଳରେ ପାଣି ଜମିବନି, ଯେହେତୁ ଏଇଟା ସିଜୁ ଜାତୀୟ ଜିନିଷ, ପାଣି ଜମିଲେ ଏ ଗଛର ଅସୁବିଧା ହୁଏ, ତେଣୁ ମୂଳଟିକୁ ଯଦି ପ୍ରଥମରୁ ଆପଣ ହୁଡ଼ା ଟେକିକି ଗଛଟି ଲଗାଇ ପାରିବେ ବେଶ ଭଲ ହେବ। ଆଉ ଏଇ ଗଛଟି ବୁଦା ଆକାରରେ ହୁଏ, ଏଇଟା 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିପାରିବ ଗଛଟି, ତେଣୁ ଆପଣ ଭବିଷ୍ୟତକୁ ଦେଖିକି ଗଛଟିକୁ ପୁରା ଭଲ ଭାବରେ ଲଗାଇବେ। ଏମିତି ନୁହେଁ ଯେ ଗଛଟିକୁ ଜମା କିଛି ଦରକାର ନାହିଁ, ଯେତେ ଆପଣ ଅଧିକା ଦେବେ ଜିନିଷ ତାକୁ ଗଛଟିର ଗ୍ରୋଥ୍ ବି ଭଲ ହେବ, ଆପଣଙ୍କର ଫଳ ବି କ୍ୱାଲିଟି ଭଲ ଆସିବ। ତେଣୁ ଏଇ ଯେଉଁ ଆପଣଙ୍କର ଯେଉଁ ଖରାର ପ୍ରାଦୁର୍ଭାବକୁ ରକ୍ଷା କରିବା ପାଇଁ ଗଛକୁ ଆପଣ ଗୋଟେ ଆଢ଼ୁଆଳ ଦେଲେ ଭଲ, ଗଛର ଗୋଟେ ୱିଣ୍ଡ ବ୍ରେକ୍ ଭଳିଆ ଦେଲେ ହେବ, ଯାହାକି ଛାଇଟା ଗଛରେ କିଛି ମାତ୍ରାରେ ପଡ଼ିବ। ଯେତେବେଳେ ଖରା ହେଇଯାଏ ଆପଣଙ୍କର ଏପ୍ରିଲ ମେ ଏଇ ମାସରେ, ସେ ଗଛ ଗୁଡ଼ିକ କ'ଣ ଟିକିଏ ହଳଦିଆ ହୋଇ ପଡ଼ିଯାଏ ଏବଂ ସେଇଟା ଗୋଟେ ଫଙ୍ଗାଲ ଇନଫେକ୍ସନ୍ ହୁଏ, ସେଇ ଟାଇମ୍ରେ ଆପଣ ଏନି ଫଙ୍ଗିସାଇଡ଼ ଆପଣ ସ୍ପ୍ରେ କରିପାରିବେ। ଆଉ ତା'ପରେ ବର୍ଷା ହେଲା ପରେ ସେ ଗଛ ଗୁଡ଼ିକ ପୁଣି ଆଉ ଥରେ ଶାଗୁଆ ହୋଇଯାଏ,
ଆଉ ଯେହେତୁ ଆପଣଙ୍କର ବେଶୀ ରୋଗ ପୋକ ହୁଏ ନାହିଁ, ତେଣୁ ଆର ଖାଲି ଯାହା ମୁଁ କହିଲି ଖରା ମାସରେ ଟିକେ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ହୁଏ, ସେଇଥିପାଇଁ ଆପଣ ଫଙ୍ଗିସାଇଡ୍ ସ୍ପ୍ରେ କରିପାରିବେ, ନଚେତ୍ ଆପଣଙ୍କର ଆଧିରେ କିଛି ଆଉ ରୋଗ ପୋକ ପ୍ରାୟତଃ ଲାଗେ ନାହିଁ। ତାପରେ ବର୍ଷା ସିଜନ୍ ଠିକ୍, ଆର ବର୍ଷା ଆସିଲା ମାତ୍ରେ ତାର ଫୁଲ କଢ଼ ଆସିବ ଏବଂ ଫୁଲରୁ ଫଳ ହେବା ପାଇଁ ହାରାହାରି 35-40 ଦିନ ଲାଗିବ। ଆଉ ଆପଣଙ୍କର ଜୁଲାଇ ମାସରେ ପ୍ରଥମ ବର୍ଷା ଆରମ୍ଭ ହେଲା ମାନେ ଆଧିରେ ଫୁଲ ଆସିଯିବ। ଜୁଲାଇରୁ ଅପ୍ ଟୁ ନଭେମ୍ବର ମାନେ ହାରାହାରି ଆପଣଙ୍କର ବର୍ଷକର ପ୍ରାୟ 5-6 ମାସ ଆପଣଙ୍କର ଫଳ ଦେବ। ତାପରେ ଶୀତ ଆସିଲା ପରେ ଏ ଫଳଟି ବନ୍ଦ ହୋଇଯାଏ। ଫଳ ଆସିଲା ପରେ ଯେତେବେଳେ ଟିକେ ଶାଗୁଆ ଥିବ ଫଳଟା ଆଉ ଟିକେ ଲାଲ ଅଂଶିଆ ପଳାଇ ଆସୁଥିବ, ସେଇ ଟାଇମ୍ରେ ଆପଣ ଅମଳ କରିକି ଆପଣ ଘରେ ବି ରଖିପାରିବେ, ଆଉ ଧୀରେ ଧୀରେ ସେଇଟା ପାଚିବ। ପ୍ରାୟ ଆପଣ ବାହାର କଣ୍ଡିସନ 5-6 ଦିନ ରଖିପାରିବେ। ହାରାହାରି ଗୋଟେ ଚାଷୀ ଯଦି ଚାଷ କରିବ ଆଦେହରେ ଏଇ ଖୁଣ୍ଟି ହିସାବରେ ଆପଣଙ୍କୁ ବେଶୀ ଇନଭେଷ୍ଟମେଣ୍ଟ ଦରକାର। ପାଖାପାଖି ଆପଣ ଗୋଟେ ଏକର ଚାଷ ପାଇଁ ଖୁଣ୍ଟି ବାବଦରେ ଆପଣଙ୍କୁ 2.5-3 ଲକ୍ଷ ପର୍ଯ୍ୟନ୍ତ ଦରକାର ହୁଏ। ଆଉ ଆପଣଙ୍କର ପୁରା ଚାଷ ବାବଦରେ ଯେଉଁ ଖର୍ଚ୍ଚ କରିବେ ତା ଦେହରେ ଏଇ ଖୁଣ୍ଟିଟା ଆପଣଙ୍କର 40-50% ପଳେଇବ। ଆଉ ଅଲଗା ପ୍ଲାଣ୍ଟିଂ ମେଟେରିଆଲ୍ସ ଖତ ସାର ହେଉ କିମ୍ବା ଲେବର ରିକ୍ୱାୟାରମେଣ୍ଟ ହେଉ ଆଉ 50%। ତେଣୁ ଆର ମେନ୍ ଇନଭେଷ୍ଟମେଣ୍ଟ ହେଉଛି ଆପଣଙ୍କର ଖୁଣ୍ଟି ତିଆରି କରିବେ। ଯେହେତୁ କଣ୍ଟା ଜାତୀୟ ଜିନିଷ ଆଧିରେ ବାଡ଼ା ଦରକାର ନାହିଁ, କେହି ଆପଣଙ୍କର ଗାଈ ଖାଇବେନି, ଛେଳି ଖାଇବେନି, ମାଙ୍କଡ଼ର ପ୍ରାଦୁର୍ଭାବରୁ ଆପଣ ବଞ୍ଚିପାରିବେ। ତେଣୁ ଏଇଟା ବହୁତ ଆପଣଙ୍କୁ ସୁବିଧାଜନକ ଚାଷ। ଦେଖନ୍ତୁ ଆଜିକାଲି ଆମେ ସାଧାରଣତଃ ଦେଖୁଛେ ଧାନର ଅଭାବୀ ବିକ୍ରି ବଟା ହେଉଛି, ଚାଷୀ ଭାଇମାନେ ଧାନ କରିକି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମାର୍କେଟିଂ ହୋଇପାରୁନି। ଯେ ସେହେତୁ ବର୍ଷା ସିଜିନ୍ରେ ହେଉ, ଦାଳୁଅ ସିଜିନ୍ରେ ହେଉ, ଏନି ସିଜିନ୍ରେ ହେଉ, ଅଭାବୀ ବିକ୍ରି ବଟା ହେବାଟା ଥୟ। ତେଣୁ ଆମେ କ୍ରପ୍ ଡାଇଭର୍ସିଫିକେସନ୍ ହିସାବରେ ଯଦି ଏଇଭଳିଆ ଗୋଟେ ଶସ୍ତା ସୁନ୍ଦର ମଜବୁତ ଚାଷ ନେଇପାରିବା ଯେମିତିକି ଡ୍ରାଗନ୍ ଫ୍ରୁଟ୍ ଚାଷ, ତେଣୁ ଚାଷୀ ଭାଇମାନଙ୍କର ମାର୍କେଟିଂ ପ୍ରୋବ୍ଲେମ୍ ହେବନି, ଯେହେତୁ ଏଇଟା ନୂଆ ଫଳ ଗୋଟେ ମାର୍କେଟକୁ ଆସିଛି। ଆଉ ବେଶ୍ ରେଟ୍ ବି ଚାଷୀ ଭାଇମାନେ ପାଇପାରିବେ, ହାରାହାରି ଅତି କମ୍ସେ କମ୍ 100-150 ଟଙ୍କା କିଲୋ ପିଛା ଆପଣ ଡ୍ରାଗନ୍ ଫ୍ରୁଟ୍ ପାଇପାରିବେ। ଆଉ ଏଇଟା ବହୁତ ଲାଭଜନକ ଫସଲ, ଆପଣଙ୍କ 1.5 ବର୍ଷରେ ଆପଣ ଅମଳ କିଛି କିଛି ପାଇପାରିବେ, ଅପ୍ ଟୁ ଆପଣଙ୍କର 20-25 ବର୍ଷ ପର୍ଯ୍ୟନ୍ତ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇ, ମୌସୁମୀ ଆସିଗଲାଣି, ଏବେ ତ କିଛି ଜାଗାରେ ବର୍ଷା ବି ଜୋରଦାର ହୋଇଗଲାଣି। ଆପଣମାନେ ଲାଗି ପଡ଼ିଥିବେ ଧାନ ଚାଷରେ, କିଏ ଧାନ ବୁଣିବ ତ ଆଉ କିଏ ରୋଇବ। ଆମେମାନେ ଜାଣିବା ଧାନ ଚାଷ ଅଧିକ ଲୋକ ଲାଗିଥାନ୍ତି, କାରଣ ଧାନ ଚାଷରେ ତଳି ଓ ଜମି ପ୍ରସ୍ତୁତି କରିବା, ତଳି ଉପାଡ଼ିବା, ଜମିରେ ରୋଇବା ଓ ମଧ୍ୟବର୍ତ୍ତୀକାଳୀନ ପରିଚାଳନା କରିବାକୁ ପଡ଼ିଥାଏ। ସବୁଠାରୁ ଅଧିକ ଲୋକ ଲାଗିଥାନ୍ତି ତଳି ରୋଇବା ପାଇଁ ଓ ଧାନ କାଟିବା ପାଇଁ। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ବୈଜ୍ଞାନିକମାନେ ଧାନ ରୁଆ ଯନ୍ତ୍ର ଉଦ୍ଭାବନ କରିଛନ୍ତି। ଏହି ଯନ୍ତ୍ରର କାର୍ଯ୍ୟକାରିତା ବିଷୟରେ ଆସନ୍ତୁ ଜାଣିବା। ମୁଁ ଟ୍ରାଡ଼ିସନାଲ୍ ରୁଆ ରୁଇ ମୁଁ ଚାଷ କରେ। ଧାନ ଚାଷ ରୁଆ ବି ଆମର ଅଛି, ଟ୍ରାଡ଼ିସନାଲ୍ ୱେରେ ଲୋକ କରନ୍ତି, କିନ୍ତୁ ମୁଁ ଜାଣିବାକୁ ପାଇଲି ମୁକେଶ ସବୁ ଗୋଟେ ମେସିନ୍ ଆଣିଛନ୍ତି ଯେଉଁଟା ରୋଇବା ପାଇଁ ସହଜ ହେଉଛି ଏବଂ ଏକାଧିକ ଧାଡ଼ି ରୁଆ ହେଉଛି। ସେ ବିଷୟରେ ମୁଁ ଟିକିଏ ଜାଣିବାକୁ ଚାହୁଁଛି ଯେ କେମିତି କ'ଣ ସେ ମେସିନ୍ର ଫଙ୍କସନ୍ କେମିତି ଏବଂ ଅମଳ କେମିତି ଆଉ ମେସିନ୍ରେ ରୋଇଲେ ଲାଭ କ'ଣ ହେଉଛି। ଆମର ମାନୁଆଲ୍ରେ ଯେଉଁ ଚାଷ କରୁଛନ୍ତି ଆମେ ମେସିନ୍ ଦ୍ୱାରା ଚାଷ କରୁଛୁ, ତା'ର ସୁଫଳ ଆମେ ଚାଷୀମାନେ କେମିତି ପାଉଛେ। ଆମର ଯେଉଁ ମେସିନ୍ ଚାଷ ଆମେ କରୁଛୁ, ମେସିନ୍ ଆମର ନର୍ମାଲ୍ ଆମେ ମାନୁଆଲ୍ ଚାଷ ତ ଆମେ କରିଆସୁଥିଲୁ ଆଗରୁ ପାରମ୍ପରିକ ପଦ୍ଧତିରେ, ସେ ତାକୁ କରିବା ଦ୍ୱାରା ଆମର ମ୍ୟାକ୍ସିମମ୍ ଗୋଟେ ଏକରରେ ଆମକୁ 20-25 ଲେବର ଖର୍ଚ୍ଚ ହେଉଛି। ବର୍ତ୍ତମାନ ଯେଉଁ ସିଚୁଏସନ୍, ଲେବର ମଜୁରୀ ଯାହା ହେଲାଣି ବି ଏବଂ ଲେବର ବି ମିଳିବା କଷ୍ଟ, ସେଥିପାଇଁ ପ୍ରଥମେ ଥର ପାଇଁ ମୁଁ ମେସିନ୍ ପାଇଁ ଆପଣେଇଲି। ମେସିନ୍ ଯେହେତୁ ଜାଣିଲି ଗୋଟେ ମେସିନ୍ ଅଛି ଧାନ ରୋଇପାରୁଛୁ ଆମେ ସୁବିଧାରେ, ସେଥିପାଇଁ ମେସିନ୍କୁ ଆପଣେଇଲି ଏବଂ ସେ ମେସିନ୍ ଦ୍ୱାରା ଆମେ 4-5 ଜଣ ହେଲେ ସେ ମେସିନ୍କୁ ଆମେ ଗୋଟେ ଏକର ଆରାମସେ 2-3 ଘଣ୍ଟା ଭିତରେ ଆମେ ରୋଇପାରିବା 4-5 ଜଣଙ୍କ ଲେବରଙ୍କ ଦ୍ୱାରା। ଆମକୁ ଯେଉଁଠି 20-25 ଜଣ ଲେବର ଆବଶ୍ୟକ ପଡ଼ୁଥିଲେ ଗୋଟେ ଏକରକୁ ଏବଂ ଗୋଟେ ଦିନ ଲାଗୁଥିଲା, ସେଠି ଆମେ ମାତ୍ର 3 ଘଣ୍ଟା ଭିତରେ 4-5 ଜଣଙ୍କ ଲେବରଙ୍କ ଦ୍ୱାରା ଆମେ ଗୋଟେ ଏକର ରୋଇପାରିବା।
ସେଇଟା ଆମକୁ ଠିକ୍ ସମୟରେ ଆମେ ଚାଷ କରିପାରୁଛେ, ସେଥିପାଇଁ ଆମେ ସୁଫଳ ପାଉଛେ ଏବଂ ଆମକୁ ବହୁତ କମ୍ ଦିନରେ ବହୁତ ଏରିଆ ଆମେ ଚାଷ କରିପାରୁଛେ। ନର୍ମାଲ ଆମେ ତଳି ଯେମିତି ପକାଉଥିଲେ ସେମିତି ଆଧାରେ ନ ପଡ଼ି ବେଡ଼ ବା ମ୍ୟାଟ୍ ପଦ୍ଧତିରେ ଏଥିରେ ତଳି ପକାଯାଏ ଏବଂ ମ୍ୟାଟ୍ ପଦ୍ଧତିରେ ପକାଇକି ଆର ତଳି ଆମେ ରୁଆଯାଏ। ମ୍ୟାଟ୍ ପଦ୍ଧତିରେ ପକାଇଲେ ମଧ୍ୟ ବି ଆମକୁ ପ୍ରାୟତଃ ଗୋଟେ ଏକରେ ଟଙ୍କା 200-300 ଖର୍ଚ୍ଚ ହୁଏ, କିନ୍ତୁ ଆମେ ମ୍ୟାଟ୍ ପଦ୍ଧତିରେ ବିଶେଷ ମ୍ୟାଟ୍ ପଦ୍ଧତିରେ ପକାଇଲେ ମଧ୍ୟ ବିଶେଷ ପଇସା ଆମର ଖର୍ଚ୍ଚ ହୁଏ ନା। ଆପଣ ହିସାବ କଲେ ବି ଗୋଟେ ଏକରକୁ 20-25 ଜଣ ଲେବର ଲାଗୁଛନ୍ତି, ମ୍ୟାକ୍ସିମମ୍ ଆପଣଙ୍କର 6,000-7,000 ଆପଣଙ୍କୁ ଖର୍ଚ୍ଚ ହେଉଛି ଗୋଟେ ଏକରରେ। ଆପଣଙ୍କର ହାତରେ ଆମେ ରହିଲେ ନର୍ମାଲ ଆମର ଗ୍ୟାପ୍ ମେଣ୍ଟେନ୍ ଠିକ୍ ଆମେ କରିପାରିନଥାଏ। ମେସିନ୍ ଦ୍ୱାରା ଆପଣ ପ୍ରପର୍ ଗ୍ୟାପ୍ ପାଇବେ ଏବଂ ଆପଣ ଗୋଟେରୁ ଦୁଇଟା ଯେଉଁ ଧାନ ଗଛ ଆପଣଙ୍କର ଗ୍ୟାପ୍ ମେସିନ୍ରେ ଆଡ଼ଜଷ୍ଟ ଅଛି, ଆପଣ ଦୁଇଟା ଚାହିଁଲେ ଦେଇପାରିବେ, ପାଞ୍ଚଟା ଚାହିଁଲେ ଯାଇପାରିବେ, ସେଇଟା ଆଡ଼ଜଷ୍ଟମେଣ୍ଟ ମେସିନ୍ରେ ସେଇଟା ମେସିନ୍ ଦ୍ୱାରା କରାଯାଇପାରିବ। ଏବଂ ଆପଣଙ୍କର ପ୍ରପର୍ ଗ୍ୟାପ୍ ଯେଉଁ ମେଣ୍ଟେନ୍ ହେବ ଆପଣ ତା'ଦ୍ୱାରା ଲାଇଟ୍ ପାସ୍ ଦ୍ୱାରା ଆପଣଙ୍କର ରୋଗ ପୋକ କମ୍ ଲାଗିବେ, ଗଛର ପିଲ ସଂଖ୍ୟା ବୃଦ୍ଧି ହେବ। ଆମର ଆଉ ଗୋଟେ ମେସିନ୍ର ବଡ଼ ଜିନିଷ ହେଲା ଯେ ଆମ ରୁଆ ଧାନ ଥୁଆ ଯେଉଁ କୁହନ୍ତି, ଆମେ ମେସିନ୍ ଦ୍ୱାରା ରୁଆ ଧାନ ଥୁଆ କରିପାରିବେ। ଆମେ ହାତରେ ମାଡ଼ ଯେତେବେଳେ ପୋତି ଥାଉ ତାକୁ ରୋଇଲା ବେଳେ ଆମର ମାନେ ହାତରେ କିଛି ବାଲାନ୍ସ ନଥାଏ, କିଏ 4 ଆଙ୍ଗୁଳି ପୋତି ଯାଇଥାଏ, କିଏ 8 ଆଙ୍ଗୁଳି ପୋତି ଯାଇଥାଏ, କିନ୍ତୁ ଆ ଦ୍ୱାରା ଆପଣ ରୁଆ ଧାନ ଥୁଆ ଯେଉଁ କଥାଟା ଅଛି ଏଇଟା ଆପଣ ଆଧେରେ ହେଇଥାଏ ଏବଂ ପିଲ ସଂଖ୍ୟା ଆପଣଙ୍କର ସଫିସିଏଣ୍ଟ। ଯେହେତୁ ଆମେ 10-12 ଦିନ ତଳିକି 15 ଦିନ ତଳି ରହିଥାଉ, ପିଲ ସଂଖ୍ୟା ଆଧାରେ ଅଧିକ ଆସିଥିବାରୁ ଅଧିକ ଅମଳ ପାଇଥାନ୍ତି। ଆମର ତ ବିଭିନ୍ନ ପ୍ରକାର କମ୍ପାନୀର ମେସିନ୍ ଅଛି, ଆମର ଏଇ ଯେଉଁ ମେସିନ୍ଟା ହେଲା ଟ୍ରାନ୍ସପ୍ଲାଣ୍ଟର, ଆପଣ ଆଧାରେ ଗୋଟେ ଥରକରେ 8ଟା ଲାଇନ୍ ଆପଣ ରହିପାରିବେ। ମେସିନ୍ ପାଇଁ ମ୍ୟାଟ୍ ତଳି ପକାଉଛେ, ମ୍ୟାଟ୍ ଆମର ମିନିମମ୍ ପର୍ ଡେ 4 ଜଣ ଲେବର ହେଲେ ଆମକୁ ପର୍ ଡେ 3 ଏକର ମ୍ୟାଟ୍ରେ 3 ଏକର ତଳି ପକାଇ ପାରିବେ ଏବଂ ସେ ତଳି ପକାଇବାରେ ଆମକୁ ଆବଶ୍ୟକ ପଡ଼ିଥିବା ଗୋଟେ ମାନୁଆଲ୍ ଫ୍ରେମ୍ ଆପଣ ମେସିନ୍ ସାହାଯ୍ୟରେ ବି ଅଛି, ମେସିନ୍ ସାହାଯ୍ୟରେ ପକାଇ ପାରିବେ, ନଚେତ ଆପଣ ନର୍ମାଲ ମାନୁଆଲ୍ ଫ୍ରେମ୍ ଗୋଟେ ନେବେ ଏବଂ ହ୍ୱାଇଟ୍ ପଲିଥିନ୍ ତା'ର ଅଛି, ପତଳା ପଲିଥିନ୍, ଆପଣ କାଦୁଅ ଯେମିତି ହେବା କଥା ଭଲସେ କାଦୁଅ କରିଦେବେ, 2-4 ଦିନ ତାକୁ ଛାଡ଼ିଦେବେ, ସେ ମାଟି ବସିଗଲା ପରେ ଆପଣ ତା ଦେହରେ ପଲିଥିନ୍ କି ପାରିକି ଫ୍ରେମ୍ ଦେଇକି ସେ କାଦୁଅକୁ ଆପଣ ଭଲସେ ଦେଖିବେ ଯେ ଗୋଡ଼ି ପଥର ଯେମିତି କିଛି ନ ରହିବ, ସେଇ ହିସାବରେ ଆପଣ ତାକୁ ଆଗେ ପ୍ରଥମେ ସାଇଜ୍ କରିକି ତା'ପରେ ଗଜା ଆପଣଙ୍କର ମୁଗି ଗଜା ଯିଏ ହେଇଥିବ ତାକୁ ପକାଇବେ। ମୁଗି ଗଜା ପକାଇବାର ଦ୍ୱାରା ଆପଣଙ୍କର 12-15 ଦିନ ଭିତରେ ସେ ତଳି ରୋଇବାର ରେଡ଼ି ହୋଇଯାଇଥାଏ ବିଲ ପାଇଁ। ନାହିଁ ଆପଣ ସେ ଯେଉଁ ମାସେ 1.5 ମାସ ଯେଉଁ କରିଦେଉଛନ୍ତି ସେଇଟା ଅଲରେଡ଼ି ବୁଢ଼ା ତଳି ହୋଇଯାଉଛି, ଗଣ୍ଠି ଛାଡ଼ିଯିବ, ସେଥିପାଇଁ ଆପଣଙ୍କର ପିଲ କମ୍ ଆସୁଛି। ପିଲ କମ୍ ଆସିବା ଦ୍ୱାରା ଆପଣଙ୍କର ଥର ବି କମ୍ ଆସିବ, କେଣ୍ଡା ଆପଣଙ୍କ କମ୍ ଆସିବ, ଆପଣ ପ୍ରଡ଼କ୍ସନ୍ ସେଇଠି ଆପଣ କମ୍ ହୋଇ। ଏଇଟା ଆମେ ଯେହେତୁ ଆମେ ଏଇଟା ବହୁତ ଛୋଟ ତଳି 10-15 ଦିନର ତଳି ରହୁଛେ ଏବଂ କଷି ତଳି ରହୁଛେ, ସେ ତଳି କ'ଣ ହେବ ଆପଣଙ୍କର ନାଗି ସାରିଲା ପରେ ଚେର ଧରିଲା ପରେ ଆପଣଙ୍କର ବହୁତ କମ୍ ଦିନରେ ଆପଣଙ୍କର ପିଲ ସଂଖ୍ୟା ଅଧିକ ଆସିବ, ତାଦ୍ୱାରା ଥର ଆପଣଙ୍କର ଅଧିକ ଆସିବ, ଅଟୋମେଟିକ ଆସିଲେ ଧାନ ଆପଣ ଅମଳ ଅଧିକ ଆସିବ ଏବଂ ଚାଷୀ ବେନିଫିଟ୍ ହୋଇପାରିବେ। ତା ପୂର୍ବରୁ ଆପଣ ବିଲକୁ ଯେମିତି ନର୍ମାଲ ଉର୍ଦ୍ଧା ଦିଅନ୍ତି, ଆଗେ ଉର୍ଦ୍ଧା ଦେବେ, ତାପରେ ଫେରେ କାଦୁଅ କରିବେ, କାଦୁଅ କରି ଆପଣ ପାଣି ଦେଇକି ଛାଡ଼ିଦେବେ 3-4 ଦିନ, ମାଟିଟା ଟିକେ ବସିବ, ନଚେତ ଆପଣ ଯେଉଁ ମେସିନ୍ ବୁଲେଇବେ ତ ଚଲେଇବେ, ତାପରେ ଆପଣ ମାନେ ଯେଉଁ କାଦୁଅ ପଳତି ସେଇଟା ଚଢ଼ିଗଲା ଦ୍ୱାରା ଆପଣ ଚାଷୀଙ୍କର ଲସ୍ ହେଇଥାଏ। କାରଣ ଯେଉଁ ଆମର ମାନୁଆଲ ଇଏରେ ଆମେ ରହିଥାଉ 30-40 କେଜି ରହିଥାନ୍ତି, ଚାଷୀ ପକାଇଥାନ୍ତି, ମାଡ଼ ଖାଇଯାଏ କିଛି ଇଏ ଯାଏ, କିନ୍ତୁ ଆ ଦେହରେ ଆପଣଙ୍କର 15-18 କିଲୋ ଭିତରେ ଆପଣ ଗୋଟେ ଏକର ଚାଷ ଜମି ଆପଣ ରହିପାରିବେ, ଗୋଟେ ଏକରରୁ ଆପଣ ଖର୍ଚ୍ଚ ହେଇଥାଏ। ଆପଣ ଏଥିରେ ବହୁତ ପ୍ରକାର ସୁବିଧା ଅଛି। ନାହିଁ ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ ଦେଖାଯାଉଛି ଗଛ, ସେ କେବଳ ମ୍ୟାଟ୍ ପାଇଁ ଆପଣ ଦେଖାଯାଉଛି, ସେଥିପାଇଁ ଆପଣ କିଛି ଭୟଭୀତ ହେବାର ନାହିଁ। ଆପଣ ଯେମିତି ନର୍ମାଲରେ ମୂଳ ସାର ଦେଇକି କାଦୁଅ ବେଳେ ଦେଇକି ଆପଣ କାଦୁଅ କରିକି ଆପଣ ରୋଇଦେଲେ, ଆପଣ ଠିକ 15 ଦିନ ପରେ ଆପଣ ସେ ବିଲ ଯେଉଁ ପିଲ ଆସିବ ଆଉ ଆପଣଙ୍କର ନର୍ମାଲ ମାନୁଆଲ ଗୋଟେ ରହିଥିବେ ଆକୁ ରହିଥିବେ ଆପଣ ମ୍ୟାଚ୍ କରିବେ, ଆପଣ ମିନିମମ୍ ଆଧାରେ 8-10 ପିଲ ଅଧିକ ଆସିଥିବ ଏବଂ ତା ଗ୍ରୋଥ ଅନୁସାରେ ଆ ଗ୍ରୋଥ ଭଲ ଥିବ। 15 ଦିନ ପରେ ସିଏ ଯେଉଁ ମାନୁଆଲ ରୁଆକୁ ଇଏ ଆ ରୁଆ ହିଁ କଟିଯିବ। ଆପଣଙ୍କର ନର୍ମାଲେ ଗୋଟେ ଗୋଟେ ଏକର ବିଲ ରୋଇବାକୁ ଆପଣଙ୍କର 20-25 ଲେବର ହେଉଛନ୍ତି ତଳି ଉପାଡ଼ି ରୋଇବା ପାଇଁ। ଇଏ ପର୍ ଡେ ଯେଉଁ 3 ଏକର ବିଲ ରହୁଛି, ଆପଣ 3 ଏକର ବିଲ ରୋଇଲା ବେଳକୁ ମ୍ୟାକ୍ସିମମ୍ ଆପଣ 50-60 ଲେବର ଆପଣ ଖର୍ଚ୍ଚ ହେବ। 60 ଲେବର ଆପଣ ମଜୁରୀ ମୂଲ ମଜୁରୀ ଯେବେ ରେଟ୍ ହେଲାଣି, ଆପଣ 50-60 ଲେବର ଦେଲା ମିନିମମ୍ 18-20 ହଜାର ଟଙ୍କା ଆପଣ 3 ଏକର ବିଲରେ ଖର୍ଚ୍ଚ ହେଉଛି। ଆମର ଆପଣଙ୍କର ମାନୁଆଲ ଆପଣଙ୍କର 18-20 ହଜାର ଖର୍ଚ୍ଚ ହେଉଛି, ଆଉ ଆମେ ଯଦି ମେସିନ୍ ଦ୍ୱାରା ୟାକୁ 3 ଏକର ରୋଇବା, ଆମକୁ ମେସିନ୍ ଡ୍ରାଇଭର ଉଇଥି ଆପଣଙ୍କର ତା ସାଙ୍ଗରେ ତାଙ୍କର ମେସିନ୍ରେ 2 ହେଲ୍ପର ଦରକାର ତଳି ଆପଣ ପୁରେଇବା ପାଇଁ, ଆଉ ମେସିନ୍ ଯେଉଁ ତଳା ମ୍ୟାଟ୍ ତଳି ଯେଉଁ ପକାଇବେ ବିଲ ପାଖକୁ ବିଲରେ ଲଗାଇବା ପାଇଁ, ମ୍ୟାକ୍ସିମମ୍ ଆପଣଙ୍କୁ
20-25 ଲେବର ଭିତରେ ଆପଣ ଖର୍ଚ୍ଚ ହେବ 3 ଏକରକୁ। ଆପଣ 30-35 ଲେବର ହେଲା ବେଳକୁ ମ୍ୟାକ୍ସିମମ୍ ଆପଣଙ୍କୁ ଖର୍ଚ୍ଚ ହେଇକି 7-8 ହଜାର କି 8-9 ହଜାର ଭିତରେ ଆପଣ ଖର୍ଚ୍ଚ ହେଲା। ତ ଆପଣ ଡାଇରେକ୍ଟ ଏଇଠି ଗୋଟେ 3 ଏକର ବିଲତେ ଆପଣ ଖାଲି ଚାଷ କରିଦେଉଛନ୍ତି, ଆପଣଙ୍କର ଏଇଠି ନାଇଟ 10-12 ହଜାର ଆପଣ ସେଭିଂ ପାଉଛନ୍ତି। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋବରା ଗ୍ରାମର ଚାଷୀ ଅକ୍ଷୟ କୁମାର ଦଲାଇ ସେ ବାଇଗଣ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଆଜି ଆମେ ଆଲୋଚନା କରିବା ଆମର ଗୋଟେ ମୁଖ୍ୟ ଫସଲ ଯେଉଁଟାକି ବାଇଗଣ। ବାଇଗଣରେ ଲାଗୁଥିବା ଗୋଟେ ମୁଖ୍ୟ ପୋକ ଯେଉଁଟାକି ହେଉଛି ଆମର ଫଳ ଏବଂ କାଣ୍ଡବିନ୍ଧା ପୋକ। ବାଇଗଣ କହିଲେ ଗୋଟେ ମୁଖ୍ୟ ପରିବାରେ ଆମର ଯାଏ ଏବଂ ସବୁଥିରେ ଯେମିତି କୁହାଯାଏ କି ବାଇଗଣର ମହତ୍ତ୍ୱ ବହୁତ ଅଛି, ତେଣୁକରି ତା'ର ଅମଳ କେମିତି ଆମର ଯେଉଁ ଫଳ କାଣ୍ଡବିନ୍ଧା ପୋକ ଦ୍ୱାରା ବହୁତ ଯେଉଁ ନଷ୍ଟ ହେଉଛି ତାକୁ କେମିତି ଆମେ କ୍ଷତିକୁ କମ୍ କରିକି ତା'ର ଅମଳକୁ ଅଧିକା କରିପାରିବା ତାହା ହେଉଛି ଆମର ଲକ୍ଷ୍ୟ। ତେଣୁକରି ଆଜି ଆମେ ସମ୍ୟକ ଭାବେ ତା ବିଷୟରେ ଟିକିଏ ଆଲୋଚନା କରିବା। ପ୍ରଥମେ ହେଉଛି ପୋକଟିକୁ ଚିହ୍ନିବା ଜାଣିବା। ଆମର ଫଳ ଓ କାଣ୍ଡବିନ୍ଧା ପୋକଟି ତା'ର 4ଟି ଅବସ୍ଥା ରହିଛି। ଗୋଟେ ହେଉଛି ତା'ର ଅଣ୍ଡା, ତା'ର ଶୁକ, କୋଷା ଅବସ୍ଥା ଏବଂ ମାଈ ପୋକଟି ବା ପ୍ରଜାପତି ଅବସ୍ଥା। ପ୍ରଥମେ ତା'ର ମାଈ ବା ବୟସ୍କ ପୋକଟି ଗୋଟି ଗୋଟି କରି ଧଳା ଧଳା ଅଣ୍ଡା ଦେଇଥାଏ ଏବଂ ସେ ଅଣ୍ଡାଟି ସେ ଫୁଲ ଡେମ୍ଫ ଏବଂ ପତ୍ରର ଡେମ୍ଫ ପାଖରେ ଦେଇଥାଏ ଏବଂ ସେଇ ଯେଉଁ ଅଣ୍ଡାରୁ ଶୁକ ବାହାରି ଡେମ୍ଫ ଭିତରେ ଏବଂ ଫୁଲକୁ ନଷ୍ଟ କରିଥାଏ ଏବଂ ତାହା ଡେମ୍ଫ ମଧ୍ୟରେ ପଶି ଡେମ୍ଫକୁ ଖାଇଥାଏ ଏବଂ ତାପରେ ଫଳ ଆସିଲେ ଫଳ ମଧ୍ୟରେ ପଶି ଖାଇଥାଏ ଏବଂ ତା'ର ଲକ୍ଷଣ ହେଉଛି ଯେତେବେଳେ ସେ ଫଳ ମଧ୍ୟକୁ ପଶିଥାଏ ତା ଭିତରେ ତା'ର ଖାଇ ତା'ର ମଳତ୍ୟାଗ କରିଥାଏ ଯେଉଁଟାକି ତା'ର ମୁଖ୍ୟ ଲକ୍ଷଣ ହୋଇଥାଏ ଏବଂ ଯେଉଁ ଡେମ୍ଫ ମଧ୍ୟରେ ପଶିଥାଏ ଡେମ୍ଫଟି ଝାଉଁଳି ଯାଇଥାଏ। ତ ଆମେ ଜାଣିବା ଯେତେବେଳେ ଦେଖିବା କି ଡେମ୍ଫଟି ଝାଉଁଳି ଯାଉଛି ଗୋଟେ ଜାଗାରେ ବା ଫୁଲଟି ଶୁଖିଯାଉଛି ଫୁଲ ଝଡ଼ି ଯାଉଛି ଆମେ ଜାଣିବା କି ସେଥିରେ କାଣ୍ଡ ଏବଂ ଫଳବିନ୍ଧା ପୋକର ଆକ୍ରମଣ ହୋଇଥାଏ। ଆମେ ପୋକଟିକୁ କେମିତି ସୁପରିଚାଳନା କରିପାରିବା ତାହା ଆମର ଲକ୍ଷ୍ୟ। ପ୍ରଥମେ ଆମେ ପୋକଟି ବିଷୟରେ ଜାଣିଲେ ଏବଂ ଯେତେବେଳେ ଆମେ ଦେଖିବା କି ଆମର ଡେମ୍ଫଟି ଶୁଖିଯାଇଛି ବା ଫୁଲଟି ଶୁଖି ଝଡ଼ିଯାଉଛି ବା ଆମର ଫଳଟି କଣା ହୋଇଯାଉଛି ସେହି ସମୟରେ ଆମର ଯେଉଁ ପୋକଟି ଆକ୍ରାନ୍ତ ଫଳଟିକୁ ଏବଂ ଆକ୍ରାନ୍ତ କାଣ୍ଡଟିକୁ ବା ଆକ୍ରାନ୍ତ ଫୁଲଟିକୁ କାଢ଼ି ସେଥିରେ ସେ ଯେଉଁ ଥିବ ଶୁକଟାକୁ ତାକୁ ନଷ୍ଟ କରିଦେବା ଏବଂ ଯେଉଁ ଜାଗାରେ ଝାଉଁଳ ଡେମ୍ଫଗୁଡ଼ିକୁ ଆମେ ଦେଖିବା ସେଗୁଡ଼ିକୁ କାଢ଼ି ନଷ୍ଟ କରିଦେବା। କିପରି ଆମେ ଜୈବିକ ଉପାୟରେ ତା'ର ନିରାକରଣ କରିପାରିବା, ଜୈବିକ ଉପାୟ ଯେମିତିକି ଆମର ଜୀବାଣୁଜନିତ ବା ଭୂତାଣୁଜନିତ ବିଷ। ଜୀବାଣୁଜନିତ ବିଷରେ ଆମେ ଜାଣିଥିବା ବିଟି ବା ବାସିଲୋସ୍ ଥୁରିଞ୍ଜେନ୍ସିସ୍ ଜନିତ ବିଷ ତାକୁ ଆମେ ହେକ୍ଟର ପିଛା ଗୋଟେ କିଲୋ ବା ପ୍ରତି ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇ ତାକୁ ସିଞ୍ଚନ କରିପାରିବା ଏବଂ ଆମେ ଟ୍ରାଇକୋ କାର୍ଡ଼ ଆମେ ଜାଣିଥିବା ଟ୍ରାଇକୋ କାର୍ଡ଼ ଯେଉଁ ରହୁଛି ଆମର ପରାଶ୍ରୟୀ କୀଟ ଟ୍ରାଇକୋ କାର୍ଡ଼ ମଧ୍ୟ ବ୍ୟବହାର କରି ଆମେମାନେ ଏହି ପୋକଟିକୁ ଦମନ କରିପାରିବା। ଟ୍ରାଇକୋ କାର୍ଡ଼ ପ୍ରତି ହେକ୍ଟର ପିଛା 50,000 ଅଣ୍ଡା ବିଶିଷ୍ଟ କାର୍ଡ଼ଟିକୁ ଆମେ 3-4 ଥର ବ୍ୟବହାର କରିପାରିବା। ଗଛର 20-30 ଦିନ ଅବସ୍ଥାରୁ ଆରମ୍ଭ କରିକି ଆମେ 4-5 ଥର ଏକ ସପ୍ତାହ ବ୍ୟବଧାନରେ ଆମେ 3-4 ଥର ବ୍ୟବହାର କରିପାରିବା। ତାପରେ ଆମେ ଏହି ପୋକର ପରିଚାଳନା ପାଇଁ ଆମେ ଫେରୋମନ୍ ବା ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିପାରିବା। ହେକ୍ଟର ପ୍ରତି 50 ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିବା ଦ୍ୱାରା ଏହା ଏ ପୋକଟିର ଅଣ୍ଡିରା ପୋକଟିକୁ ନଷ୍ଟ କରିଦେଇଥାଏ ବା ସେଥିରେ ବାନ୍ଧି ରହିଯାଇଥାଏ ଯଦ୍ୱାରା କି ତା'ର ବଂଶବୃଦ୍ଧି ହୋଇପାରେ ନାହିଁ। କି ଆମର ନିମ୍ବ ଆଧାରିତ ବିଷ ଜୈବିକ ବିଷ ମଧ୍ୟରେ ଏହା ଏକ କହିବା ସ୍ୱଳ୍ପ ଖର୍ଚ୍ଚ ବିଶିଷ୍ଟ ନିମ୍ବ ଆଧାରିତ ବିଷକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ବଜାରରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାର ନିମ୍ବ ତେଲକୁ ଆଣି ଆମେ ତାକୁ 5 ମିଲି ହିସାବରେ ଲିଟର ପିଛା ବ୍ୟବହାର କରିପାରିବା କିମ୍ବା ଆମର ଯେଉଁ ଗଛରେ ଯେଉଁ ନିମ୍ବ ମଞ୍ଜି ହେଉଛି ତାକୁ ମଧ୍ୟ ବତୁରାଇ ତା'ର ଉଦ୍ଧୃତ ପାଣିଟାକୁ ମଧ୍ୟ ଆମେ ବ୍ୟବହାର କରି ଏହି ପୋକଟିକୁ ଦମନ କରିପାରିବା। ଯେଉଁଟିକୁ ପ୍ରତି 50 ଗ୍ରାମ ମଞ୍ଜିକୁ 1 ଲିଟର ପାଣିରେ ଭିଜାଇ ସେଇ ଯେଉଁ ପାଣିଟାକୁ ଛାଣିକି ଆମେ ବ୍ୟବହାର କଲେ ସେଇ ପୋକଟି ମଧ୍ୟ ସେଇ ପାଣି ଦ୍ୱାରା ଭଲ ଭାବରେ ଦମନ ହୋଇଥାଏ। ତା ସହିତ ଆମର ବିଭିନ୍ନ ରାସାୟନିକ ବିଷ ରହିଛି ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେମିତି ହେଲେ ଆମର କ୍ଲୋରାଣ୍ଟ୍ରା ନିଲିପ୍ରୋଲ୍ ବା କୋରାଜେନ୍ ନାମରେ ଆସୁଥିବା ବିଷଟିକୁ ଆମେ ପ୍ରତି
ପ୍ରତି ଟାଙ୍କିକୁ 5 ଗ୍ରାମ ହିସାବରେ ମିଶାଇ ବ୍ୟବହାର କରିପାରିବା, କିମ୍ବା ସ୍ପାଇନୋସାଡ଼ ମଧ୍ୟ 5 ଗ୍ରାମ ହିସାବରେ ପ୍ରତି ଟାଙ୍କିରେ ମିଶାଇ ଆମେ ବ୍ୟବହାର କରିପାରିବା। ସେହିପରି ଭାବରେ ଫ୍ଲୁବେଣ୍ଡିଆ ମାଇଟ୍ ଟାଙ୍କିକୁ ଆମେମାନେ ପାଖାପାଖି 10-12 ଗ୍ରାମ ହିସାବରେ ମିଶାଇ ଆମେ ତାକୁ ବ୍ୟବହାର କରିପାରିବା। ଏବଂ ଯେତେ ବି ରାସାୟନିକ ବିଷ ମୁଁ ଏଠାରେ କହିଲି, ସେହି ସବୁ ରାସାୟନିକ ବିଷକୁ ଆମେ ଅଦଳ ବଦଳ କରି ଗୋଟିଏ ପରେ ଗୋଟିଏକୁ ସପ୍ତାହେ ବା 10 ଦିନ ବ୍ୟବଧାନରେ ବ୍ୟବହାର କରିବା, ଏବଂ ଗୋଟେ ବିଷକୁ ବାରମ୍ବାର ବ୍ୟବହାର କରିବା ନାହିଁ। ତ ସମ୍ୟକରେ କହି ରଖେ ଏହାର ପରିଚାଳନା। ପ୍ରଥମେ ଆମେ ଯେଉଁ ଝାଉଁଳା କାଣ୍ଡଟିକୁ ବା ଫୁଲଟିକୁ ଦେଖିବା, ତାକୁ ନଷ୍ଟ କରିଦେବା। ଆମର ଜୈବିକ ଉପାୟରେ କହିଲେ ଆମେ ଟ୍ରାଇକୋକାର୍ଡ ବ୍ୟବହାର କରିବା, କିମ୍ବା ନିମ୍ବ ବିଷ ବ୍ୟବହାର କରିବା, ବା ଆମର ସେଇ ଯେଉଁ ବିଟି ବିଷଟିକୁ କହିଲି ଭୂତାଣୁଜନିତ ବିଷ, ତାକୁ ଆମେ ବ୍ୟବହାର କରିପାରିବା। ତାପରେ ବିଭିନ୍ନ ପ୍ରକାର ରାସାୟନିକ ବିଷକୁ ଅଦଳ ବଦଳ କରି ସପ୍ତାହରୁ 10 ଦିନ ବ୍ୟବଧାନରେ ଆମେ ବ୍ୟବହାର କରି ତାକୁ ସୁପରିଚାଳନା କରିପାରିବା। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4-5, ଆଉ ନମ୍ବରଟି ହେଲା 1800-419-2155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।